କାହାଣୀଟି ଭବିଷ୍ୟତରେ ଏକ ଦୃଶ୍ୟରୁ ଆରମ୍ଭ ହୁଏ। ଆଭଲନ୍ ନାମକ ଏକ ବିଶାଳକାୟ ମହାକାଶ ଯାନ ପୃଥିବୀରୁ 5000 ଯାତ୍ରୀ ଏବଂ 258 କ୍ରୁ ସଦସ୍ୟଙ୍କୁ ନେଇ ହୋମଷ୍ଟେଡ୍ 2 ନାମକ ଏକ ନୂଆ ଗ୍ରହକୁ ଯାଉଛି। ପୃଥିବୀରୁ ସେହି ଗ୍ରହକୁ ପହଞ୍ଚିବା ପାଇଁ ପ୍ରାୟ 120 ବର୍ଷ ସମୟ ଲାଗିବ। ତେଣୁ ସମସ୍ତ ଯାତ୍ରୀଙ୍କୁ ହାଇବରନେସନ୍ ପଡ୍ ଭିତରେ ରଖାଯାଇଥିଲା, ଯେଉଁଥିରେ ସେମାନଙ୍କର ବୟସ ବଢ଼ା ନାହିଁ ଏବଂ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଶୋଇ ରୁହନ୍ତି। ଯାତ୍ରାର 30 ବର୍ଷ ବିତି ଯାଇଛି। ହଠାତ୍ ମହାକାଶରେ ଏକ ବଡ଼ ଧରଣର ଗ୍ରହାଣୁ ଧକ୍କା ହେବା ଫଳରେ ଜାହାଜର କମ୍ପ୍ୟୁଟର ସିଷ୍ଟମରେ ତ୍ରୁଟି ଦେଖାଦିଏ। ଏହି ଟେକ୍ନିକାଲ ସମସ୍ୟା ଯୋଗୁଁ ଗୋଟିଏ ପଡ୍ ଖୋଲିଯାଏ ଏବଂ ଜିମ୍ ପ୍ରୋଷ୍ଟେନ୍ ଜାଗ୍ରତ ହୋଇଯାଆନ୍ତି। ଜିମ୍ ଜଣେ ମେକାନିକାଲ ଇଞ୍ଜିନିୟର। ସେ ଭାବନ୍ତି ଯେ ସେ ବୋଧେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଗଲେଣି, କିନ୍ତୁ ପରେ ସେ ଜାଣିବାକୁ ପାଆନ୍ତି ଯେ ସେ ଏକୁଟିଆ ହିଁ ଜାଗିଛନ୍ତି ଏବଂ ଗ୍ରହରେ ପହଞ୍ଚିବା ପାଇଁ ଏବେ ବି 90 ବର୍ଷ ବାକି ଅଛି। ଜିମ୍ ବହୁତ ଚେଷ୍ଟା କରନ୍ତି ପୁଣି ଥରେ ଶୋଇବା ପାଇଁ, କିନ୍ତୁ ସେ ମେସିନକୁ ଠିକ୍ କରିପାରନ୍ତି ନାହିଁ। ସେ ସେହି ବିଶାଳ ଯାନରେ ଏକୁଟିଆ ରହିଯାଆନ୍ତି। ତାଙ୍କର କେବଳ ଗୋଟିଏ ସାଥୀ ଥାଏ, ବାରଟେଣ୍ଡର ଆର୍ଥର, ଯିଏକି ଜଣେ ହ୍ୟୁମାନଏଡ୍ ରୋବୋଟ। 1 ବର୍ଷ ପର୍ଯ୍ୟନ୍ତ ଏକୁଟିଆ ରହିବା ପରେ ଜିମ୍ ମାନସିକ ଭାବେ ଭାଙ୍ଗି ପଡ଼ନ୍ତି ଏବଂ ଆତ୍ମହତ୍ୟା କରିବାକୁ ଚିନ୍ତା କରନ୍ତି। କିନ୍ତୁ ଦିନେ ବୁଲୁ ବୁଲୁ ଜିମ୍‌ଙ୍କ ନଜର ଏକ ସୁନ୍ଦରୀ ଯୁବତୀଙ୍କ ଉପରେ ପଡ଼େ, ଯିଏ ପଡ୍ ଭିତରେ ଶୋଇଥାନ୍ତି। ତାଙ୍କର ନାଁ ଥିଲା ଅରୋରା ଲେନ୍, ଯିଏ ଜଣେ ଲେଖିକା। ଜିମ୍ ତାଙ୍କ ବିଷୟରେ ପଢ଼ନ୍ତି ଏବଂ ତାଙ୍କ ପ୍ରେମରେ ପଡ଼ିଯାଆନ୍ତି। ଜିମ୍ ଅନୁଭବ କରନ୍ତି ଯେ ଯଦି ସେ ଅରୋରାଙ୍କୁ ଜଗାଇ ଦିଅନ୍ତି, ତେବେ ତାଙ୍କୁ ଏକୁଟିଆ ଜୀବନ ଦୂର ହେଇଯିବ। କିନ୍ତୁ ଅରୋରାଙ୍କ ଜୀବନ ମଧ୍ୟ ସେହି ଯାନରେ ଶେଷ ହୋଇଯିବ। ବହୁତ ସଂଘର୍ଷ ପରେ, ନିଜର ସ୍ୱାର୍ଥ ପାଇଁ ହେଉ କିମ୍ବା ପାଗଳାମି ପାଇଁ, ଜିମ୍ ଶେଷରେ ଅରୋରାଙ୍କୁ ପଡ୍‌କୁ ଖୋଲି ଦିଅନ୍ତି। ଉଠିଲା ପରେ ଅରୋରା ଭାବନ୍ତି ଯେ ତାଙ୍କ ପଡ୍ ମଧ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖୋଲି ଯାଇଛି। ଏହାପରେ ଜିମ୍ ଏବଂ ଅରୋରା ସେହି ମହାକାଶ ଯାନରେ ଏକାଠି ସମୟ ବିତାନ୍ତି। ସେମାନଙ୍କ ମଧ୍ୟରେ ପ୍ରେମ ହୁଏ ଏବଂ ସେମାନେ ବହୁତ ଖୁସିରେ ରୁହନ୍ତି। କିନ୍ତୁ ବର୍ଷେ ପରେ ଅରୋରାଙ୍କ ଜନ୍ମଦିନରେ ରୋବୋଟ ଆର୍ଥର ଭୁଲ ବଶତଃ ଅରୋରାଙ୍କୁ କହିଦିଏ ଯେ ଜିମ୍ ହିଁ ତାଙ୍କ ପଡ୍ ଖୋଲିଥିଲେ। ଏହା ଶୁଣି ଅରୋରା ସ୍ତବ୍ଧ ହୋଇଯାଆନ୍ତି। ସେ ଜିମ୍‌କୁ ଘୃଣା କରିବାକୁ ଲାଗନ୍ତି, କାରଣ ଜିମ୍ ତାଙ୍କ ଭବିଷ୍ୟତ ଛଡ଼ାଇ ନେଇଛନ୍ତି। ଜିମ୍ ହିଁ ତାଙ୍କ ପଡ୍ ଜାଣିଶୁଣିକି ଖୋଲିଥିଲେ। ସେ ଜିମ୍‌କୁ ହତ୍ୟାକାରୀ ବୋଲି କୁହନ୍ତି, କାରଣ ସେହି ଯାନରେ ହିଁ ସେମାନେ ବାର୍ଦ୍ଧକ୍ୟ ମଧ୍ୟରେ ମୃତ୍ୟୁବରଣ କରିବାକୁ ପଡ଼ିବ। ସେହି ସମୟରେ ଜାହାଜର ସିଷ୍ଟମରେ ବଡ଼ ଧରଣର ସମସ୍ୟା ଦେଖାଦିଏ। ଜଣେ କ୍ରୁ ମେମ୍ବର ଗୁସ୍ ମାନୋକସ୍ ମଧ୍ୟ ନିଜ ପଡ୍‌ରୁ ଜାଗିଯାଆନ୍ତି। ସେ ଜାଣିବାକୁ ପାଆନ୍ତି ଯେ ଜାହାଜର ପରମାଣୁ ରିଆକ୍ଟର ଖରାପ ହୋଇଯାଇଛି ଏବଂ ଯଦି ଏହାକୁ ତୁରନ୍ତ ଠିକ୍ କରାନଯାଏ, ତେବେ ସାରା ଜାହାଜ ବିସ୍ଫୋରଣ ହୋଇ ସମସ୍ତ ପ୍ରାଣଯାତ୍ରୀ ମରିଯିବେ। କିନ୍ତୁ ଗୁସ୍‌ଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥାଏ ଏବଂ ସେ କିଛି ସମୟ ପରେ ମୃତ୍ୟୁବରଣ କରନ୍ତି। ମରିବା ପୂର୍ବରୁ ସେ ଜିମ୍ ଏବଂ ଅରୋରାଙ୍କୁ ନିଜ ଆକ୍ସେସ୍ କାର୍ଡ ଦେଇ ଜାହାଜକୁ ବଞ୍ଚିବାକୁ କୁହନ୍ତି। ଜିମ୍ ଏବଂ ଅରୋରା ନିଜର ରାଗରୁଷା ଭୁଲି 5000 ଲୋକଙ୍କ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତି। ରିଆକ୍ଟରକୁ ଥଣ୍ଡା କରିବା ପାଇଁ ଜିମ୍‌କୁ ଯାନ ବାହାରକୁ ଯାଇ ଭେଣ୍ଟ ଖୋଲିବାକୁ ପଡ଼େ। ଜିମ୍ ନିଜ ଜୀବନକୁ ବାଜି ଲଗାଇ ଭେଣ୍ଟ ଖୋଲନ୍ତି, କିନ୍ତୁ ସେ ମହାକାଶରେ ଭାସି ଯାଆନ୍ତି। ଅରୋରା ବାହାରକୁ ଯାଇ ଜିମ୍‌କୁ ଉଦ୍ଧାର କରନ୍ତି। ସେମାନେ ଜାହାଜକୁ ବିସ୍ଫୋରଣରୁ ବଞ୍ଚାଇ ଦିଅନ୍ତି। ଜିମ୍ ଜାଣିବାକୁ ପାଆନ୍ତି ଯେ ମେଡିକାଲ ପଡ୍ ସାହାଯ୍ୟରେ ଅରୋରାକୁ ପୁଣି ଥରେ ହାଇବରନେସନ୍‌କୁ ପଠାଯାଇ ପାରିବ, କିନ୍ତୁ ସେଠାରେ କେବଳ ଜଣକ ପାଇଁ ଜାଗା ଥାଏ। ଜିମ୍ ଅରୋରାଙ୍କୁ ଶୋଇବା ପାଇଁ ଅନୁରୋଧ କରନ୍ତି, କିନ୍ତୁ ଅରୋରା ଜିମ୍‌କୁ ଏକୁଟିଆ ଛାଡ଼ିବାକୁ ଚାହାନ୍ତି ନାହିଁ। ସେ ଜିମ୍‌ଙ୍କ ସହିତ ସେହି ଯାନରେ ରହିବାକୁ ନିଷ୍ପତ୍ତି ନିଅନ୍ତି। 88 ବର୍ଷ ପରେ ଯେତେବେଳେ ଜାହାଜଟି ହୋମଷ୍ଟେଡ୍ 2 ଗ୍ରହରେ ପହଞ୍ଚେ ଏବଂ ବାକି ସମସ୍ତ ଯାତ୍ରୀ ଯେତେବେଳେ ଉଠନ୍ତି, ସେମାନେ ଦେଖନ୍ତି ଯେ ଜାହାଜର ବିସ୍ତର ଅଂଶ ବଗିଚା ପରି ଗଛଲତା ଏବଂ ଫୁଲରେ ଭରିଯାଇଛି। ଜିମ୍ ଏବଂ ଅରୋରା ଆଉ ଜୀବିତ ନଥିଲେ, କିନ୍ତୁ ସେମାନେ ସେହି ଯାନରେ ଏକ ସୁନ୍ଦର ଜୀବନ ଅତିବାହିତ କରିଥିଲେ। ଅରୋରା ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଡାଏରୀରେ ଲେଖି ଯାଇଥିଲେ। ଏହିଠି ହିଁ ଫିଲ୍ମଟି ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆଶା କରୁଛି ଏହି ଚଳଚ୍ଚିତ୍ର ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଏହିଭଳି ଆହୁରି ଅନେକ ଫିଲ୍ମର ଓଡ଼ିଆ ଏକ୍ସପ୍ଲେନେସନ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।